ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ରେସିପି ଚିତଉ ପିଠା ସେୟାର କରିବାକୁ ଯାଉଛି। ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଆପଣ ମୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଚିଲି ତଡ଼କାକୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଆରମ୍ଭ କରିବା। ଚିତଉ ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ଅରୁଆ ଚାଉଳ ନେଇଛି। କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ରଖିପାରିବେ। ନର୍ମାଲ୍ ଅରୁଆ ଚାଉଳ ନେଇଛି। ଏବେ ଚାଉଳକୁ ଭଲସେ ଧୋଇ ନେବା। ଧୋଇକି 4ରୁ 5 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଚାଉଳଟା ଭଲସେ ଭିଜିଲେ ଆଉ ଭଲସେ ବ୍ଲେଣ୍ଡ ହେବ ଆଉ ପିଠା ବି ସଫ୍ଟ ହେବ। ସକାଳେ ବନେଇବାର ଥିଲେ ରାତିରେ ଭିଜେଇ ଦିଅନ୍ତୁ, ସୁବିଧା ହେବ। ଏବେ ଦେଖନ୍ତୁ, ହାତରେ ଏମିତି ଦବେଇବା, ଆରାମସେ ତୁଟିଗଲେ ଜାଣିବେ ଭଲସେ ଭିଜିଗଲା। ଏବେ ଚାଉଳ ରେଡ଼ି ହେଇଗଲା। ତା ପାଇଁ ମୁଁ ନଡ଼ିଆ ନେଇଛି ଗୋଟେ ବଡ଼ ସାଇଜ୍ର। ଗୋଟେ ଗିନା ଚାଉଳ ପାଇଁ ମୁଁ ଦେଢ଼ ଗିନାରୁ ଟିକେ ଅଧିକା, 2 ଗିନା ପାଖାପାଖି ମୁଁ ନଡ଼ିଆ ନେଇଛି। ଆପଣ ଯେତିକି ଚାଉଳ ନିଅନ୍ତୁ, ଯେଉଁ ଗିନାରେ କି କପ୍ରେ, ସେତି ତାଠୁ ଟିକେ ଅଧିକା ନଡ଼ିଆ ନିଅନ୍ତୁ, ପିଠାର ଟେଷ୍ଟ ଭଲ ଆସିବ। ଗାଁ ମାନଙ୍କରେ ଯେଉଁ ଚିତଉ ପିଠା ବନାନ୍ତି, ଚାଉଳ ଅପେକ୍ଷା ନଡ଼ିଆର କ୍ୱାଣ୍ଟିଟିଟା ଅଧିକା ରଖନ୍ତି। ଏବେ ଗୋଟେ ଜାଗାରେ ଚାଉଳ ଆଉ ନଡ଼ିଆକୁ ଭଲସେ ମିଶାଇ ଦେବା। ହେଇଗଲା। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ଅଳ୍ପ ଅଳ୍ପ ରଖିକି ବ୍ଲେଣ୍ଡ କରିବା। ଏକକାଳୀନ ଅଧିକା ଦେବାନି। ପାଣି ଅଳ୍ପ ଦେବା। ପାଣି ଅଳ୍ପ ଦେଲେ ଭଲସେ ବ୍ଲେଣ୍ଡ ହେଇଯିବ। ଯେତିକି ପାଣି ଦରକାର ହେବ, ଆମେ ପଛରେ ଦେବା। ଏବେ ଦେଖନ୍ତୁ, ଏମିତି ଚିକଣ କରିକି ବାଟି ନେବା ସବୁଗୁଡ଼ାକ। ଏବେ ଆକୁ ଫେଣ୍ଟି ଦେବା ଭଲସେ 4-5 ମିନିଟ୍। ଏମିତି ଗୋଟେ ହାତରେ ହେଉ କି ଏମିତି କରଛୁଲରେ ହେଉ, ଭଲସେ ଫେଣ୍ଟି ଦେବା। ଯେତେ ଆକୁ ଭଲସେ ଫେଣ୍ଟିବା, ତା ଭିତରେ ଯେତେ ଏୟାର ବବଲ୍ସ କ୍ରିଏଟ୍ ହେବ ନା, ସେ ଫୁଲିବ। ଆକୁ ତ ଆମେ ବେଶୀ ସମୟ ରଖିପାରିବାନି ଫର୍ମେଣ୍ଟ ପାଇଁ। 2ରୁ 3 ଘଣ୍ଟା ରଖିବା, ଅଧିକା ରଖିବାନି, ଖଟା ହେଇଯିବ, ତା ଟେଷ୍ଟଟା ଟିକେ ଖରାପ ହେବ। ଏବେ ହେଇଗଲାଣି, ଅଢ଼େଇ ଘଣ୍ଟା 3 ଘଣ୍ଟା ହେଇଗଲାଣି। ମୁଁ ଯେତିକି ଏବେ ପିଠା କରିବି, ସେତିକି ବ୍ୟାଟର୍ ଆଣିକି ଆଉ ସବୁ ଫ୍ରିଜରେ ରଖିଦେଇଛି। ଏବେ ଏଥିରେ ପାଣି ଗରମ କରିକି ଦେବା। ଯେତିକି ସେ ଫୁଲିବା କଥା, ବ୍ୟାଟର୍ଟା ଫୁଲିଲା। ବେଶୀ ସମୟ ଆକୁ ରଖିବାନି। ବିରି ଚାଉଳକୁ ଅଧିକା ସମୟ ଟିକେ ରଖିଲେ ଖାଇ ହେବ, ଭଲ ଲାଗିବ। କିନ୍ତୁ ନଡ଼ିଆ ଆଉ ଚାଉଳର ଯେଉଁ ବ୍ୟାଟର୍ଟା ଭଲ ଲାଗିବନି। 2ରୁ 3 ଘଣ୍ଟା ରଖିଲା ପରେ ଯେତିକି ଫୁଲିଥିବ ସେ ଫୁଲିଥିବ। ତାକୁ ଭଲସେ ଫେଣ୍ଟିବା ଆଉ ପାଣି ଦେବା। ଗରମ ପାଣି କରିକି ଦେବା। ପାଣି କି କ୍ଷୀର ବି ଦେଇପାରିବେ। କ୍ଷୀର ଦେଲେ ବି ଭଲ ଟେଷ୍ଟ ହେବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ବ୍ୟାଟରଟାକୁ ବେଶୀ ଗାଢ଼ା କରିବାନି। ଯେଉଁ ଚକୁଳି ବ୍ୟାଟର କରୁଛେ, ତାଠୁ ଟିକେ ପତଳା, ତାଠୁ ପତଳା କରିବା। ଆଉ ବେଶୀ ପତଳା କରିବାନି କି ବେଶୀ ଗାଢ଼ା କରିବାନି। ଏବେ ହେଇଗଲା। ଗୋଟେ ଛୋଟ ଚାମଚ ଚିନି ଦେଇଛି। ଚିନି ଦେଲେ ପିଠାର ଟେଷ୍ଟ ଟିକେ ଭଲ ଆସିବ, ମିଠା ରହିବ। ଚିନି ପକାଇବା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମର ବ୍ୟାଟର ରେଡ଼ି ହେଇଗଲା। ଚାଲନ୍ତୁ ପିଠା ବନେଇବା। ସେଥିପାଇଁ ଗୋଟେ କଡ଼େଇ ନେବା, ମୋଟା କଡ଼େଇ। କଡ଼େଇକି ଭଲସେ ଗରମ କରିବା। ଗରମ ହେଲା ପରେ ସେଥିରେ ଟିକେ ତେଲ ଗ୍ରୀଜ୍ କରିନେବା। ତାପରେ ବ୍ୟାଟରକୁ ଦେବା। ଏକକାଳୀନ ଅଧିକା ଦେବାନି। ଗୋଟେ କରଛୁଲ ଦେଇକି ତାକୁ କଭର୍ କରିନେବା। କଭର୍ କରିକି ତା ଚାରିପଟ ଟିକେ ପାଣି ବୁଲେଇ ନେବା। ବେଶୀ ପାଣି ବି ନୁହଁ, 2 ଚାମଚ, 2 ବଡ଼ ଚାମଚ ପାଣି ବି ହେଇଯିବ। ତାପରେ କୁକ୍ କରିବା ପାଇଁ ଛାଡ଼ିବା 2ରୁ 3 ମିନିଟ୍। ତାପରେ କଭର୍ ଖୋଲିବା। ଏବେ ଦେଖନ୍ତୁ, ପିଠା ରେଡ଼ି ହେଇଗଲା। ଆମେ ଯେତେବେଳେ ପିଠା ପକାଇବା, ଆରମ୍ଭରୁ ଫ୍ଲେମ୍କୁ ହାଇ ରଖିବା। ତାପରେ ଫ୍ଲେମ୍କୁ ଟିକେ କମ୍ କରିଦେବା ବ୍ୟାଟର୍ ପକାଇଲା ପରେ କଡ଼େଇରେ। ଦେଖନ୍ତୁ, ଖଡ଼ିକାରେ ଏମିତି ଧ୍ୟାନରେ କାଢ଼ିବା, ନାଇଁ ତ ସେ ଖଣ୍ଡିଆ ହେଇଯିବ। ଏବେ ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି। ଏମିତି କରିକି ଆମେ ସବୁ ପିଠା ଗୁଡ଼ାକ ବନେଇ ନେବା। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, ନିଶ୍ଚିତ ସଫ୍ଟ ହେବ। ପ୍ରଥମତଃ ଆପଣ ବ୍ୟାଟରକୁ ଭଲସେ ଫେଣ୍ଟିବେ। ତାକୁ ପତଳା କରିବା ପାଇଁ ଗରମ କ୍ଷୀର ହେଉ କି ଗରମ ପାଣି ଦେବେ। ଆଉ ତାପରେ ତାକୁ ବେଶୀ ଗାଢ଼ା କି ବେଶୀ ପତଳା ରଖିବେନି। ପିଠା କରିବା ପୂର୍ବରୁ କଡ଼େଇକି ଭଲସେ ଗରମ କରିବେ, ତାପରେ ବ୍ୟାଟର୍ ଦେବେ। ବ୍ୟାଟର୍ ଦେଇକି ତାକୁ ଭଲସେ କଭର୍ କରିବେ। କଭର୍ କରିକି ପାଣି ଟିକେ ବୁଲେଇବେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ ଖୋଲିବେନି। ଆପଣଙ୍କ ପିଠା ନିଶ୍ଚିତ ସଫ୍ଟ ହେବ। ଫିର୍ ବି ଆପଣଙ୍କ ପିଠା ଯଦି ସଫ୍ଟ ହେଉନି, ଆପଣ ସେଥିରେ ଟିକେ ଖାଇବା ସୋଡ଼ା ହେଉ କି ଇନୋ ହେଉ, ପିଠା ବନେଇବା ପୂର୍ବରୁ ବ୍ୟାଟରରେ ଦେଇଦିଅନ୍ତୁ। ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ବନିବ। ଆପଣଙ୍କ ପାଖରେ ପଲମ ଅଛି ତ, ମାଟି ପଲମ ଆପଣ ବନେଇ ପାରିବେ। ସାଧାରଣତଃ ଚିତଉ ପିଠା ଆମର ମାଟି ପଲମରେ ହିଁ ବନାଯାଏ, ସେଥିରେ ଆହୁରି ଭଲ ହେବ। ଆଗକୁ ଚିତଉ ଅମାବାସ୍ୟା ଆସୁଛି। ଆପଣ ଆକୁ ଘରେ ବନାନ୍ତୁ ଏଇ ପ୍ରୋସେସ୍ରେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ବନିଲା। ପିଠାକୁ ଆପଣ କ୍ଷୀର ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।